କାହିଁକି କ'ଣ ପାଇଁ? କେମିତି ଆମ ଆଡ଼େ ତ ଏମିତି ଇଏ ହେଲା ମୋ ଷ୍ଟୋରିର ଗୋଟେ ଛୋଟ ଇଣ୍ଟ୍ରୋ ଯାହାର ନେମ୍ ହେଲା କି କାହିଁକି କ'ଣ ପାଇଁ ଓ କେମିତି। ହାଏ କରୁଛୁ ହଁ ଆଜ୍ଞା ଆସନ୍ତୁ ଆସନ୍ତୁ। ଆପଣ ନିଜେ ତ ଯାଇଥିଲେ ଫୋନ୍ଟା କ'ଣ ପାଇଁ ନେଇକି ଯାଇଥିଲେ? ମୁଁ ଆସିଲା ବେଳେ ଭାବୁଥିଲି କି ଭାଇ ଓଆର୍ଏସ୍ ଶୋଧିବୁ ବୋଲି, ହେଲେ ଭାଇ ତୁ ତ ଆଜ୍ଞା ଆପଣ କହିକି ରେସ୍ପେକ୍ଟ ଦେଉଛୁ। ଏଇଟା ଆନ୍ସର ଦେଲୁ ମୋ କ୍ୱେଶ୍ଚିନ୍ର ତୁ। ଆରେ ଭାଇ ଖାଲି ଫୋନ୍ଟା ନେଇଥିଲି, ୟୁଜ୍ କିଛି କରିନି। ହଁ କି? ଆଚ୍ଛା ଆଉ ତାହେଲେ ଇନଷ୍ଟାରେ ଷ୍ଟୋରିଟା କେମିତି ଆସିଲା? ଏଇଟା ତୁ ମୋତେ କହୁଛୁ? ଏଇଠି ଆଉ କେତେ ଜଣ ଅଛନ୍ତି କି? ମାନେ ଏ ଷ୍ଟୋରିରେ ତୋ ଭିଡ଼ିଓ ଲିଙ୍କ୍ ଦେଇକି ମୁଁ ଅପଲୋଡ଼ କରିଥିଲି, ତାପରେ ବି କହୁଛୁ? ଆଚ୍ଛା ଛାଡ଼େ। ନାଇଁ ଛାଡ଼େ କ'ଣ ପାଇଁ? ଓକେ ଟିଣ୍ଡର କ'ଣ ପାଇଁ ଇନଷ୍ଟଲ୍ କରିଥିଲୁ? ଆଚ୍ଛା ଛାଡ଼େ ଏବେ ଛାଡ଼େ କ'ଣ ପାଇଁ? ଛାଡ଼େ କ'ଣ କାମ ଥିଲା କହୁଥିଲୁ? ଇମ୍ପୋର୍ଟାଣ୍ଟ ଗୋଟେ ଷ୍ଟୋରି ଥିଲା। କ'ଣ ଟାଇଟଲ୍ କ'ଣ? କାହିଁକି କ'ଣ ପାଇଁ ଆଉ କେମିତି? ଏଇଟା ଟାଇଟଲ୍ ତେଲୁଗୁରେ କହିଲି କି? ଓଲଟା ଆନ୍ସର ଦେଉଛୁ କ'ଣ ପାଇଁ ସବୁବେଳେ କହିଲୁ ମୋ କ୍ୱେଶ୍ଚିନ୍ର? ଏଇଟା ଟାଇଟଲ୍ କମ୍ ସବ୍ ଟାଇଟଲ୍ ବେଶୀ ଲାଗୁଛି। ଆଚ୍ଛା କମ୍ ଲାଗୁ ପଛେ ଲାଗୁଛି ତ ତୋତେ ତ ଓପିନିଅନ୍ ବି ଏମିତିରେ ମୁଁ ପଚାରୁନି। ଓକେ ଜିତୁକୁ ଟିକେ ଡାକିପାରିବୁ ଏବେ? ସେ ତ ନାହିଁ ଆଉ ଓଡ଼ିଶାରେ। କାହିଁ କେବେ ଗଲା କାହିଁ ତ କହିନୁ? ହଁ ସେ ତ ବଡ଼ ଗୋଟେ ସେଲିବ୍ରିଟି ହେଇଗଲାଣି, ତ ସେ ଗଲାବେଳେ ତତେ କହିଥାନ୍ତି ତାକୁ ଫେୟାରୱେଲ୍ ଦେବା ପାଇଁ ଯାଇଥାନ୍ତୁ ତୁ ଏୟାରପୋର୍ଟ ତା ସାଙ୍ଗରେ ନୁହେଁ? ହଁ ଯେ ରାଗୁଛୁ କ'ଣ ପାଇଁ? ପୁଣି ଝଗଡ଼ା କରୁଛୁ ନା ତା ସହ? ହେଲେ କ'ଣ ପାଇଁ ଏବେ ତା କଥା ପଚାରିଲୁ? କ'ଣ ପାଇଁ? ଏଇ ସିନ୍ ପାଇଁ 3 ଜଣ ଦରକାର ତ ସେଥିପାଇଁ। ଭାଇ ଶୁଣ ମୁଁ ଗୋଟେ ଚଷମା ପିନ୍ଧିକି ଥାର୍ଡ଼ ରୋଲ୍ଟା କରିଦେବି ଯଦି କହିବୁ। ହଁ ତୁ ଏକା ଚାଲାକ ଆଉ। ସୁପରମ୍ୟାନ୍ ମୁଭି ଦେଖିନୁ କି? ଓହୋ ବୋଧେ ଏବେ ନୂଆ ଦେଖିଛୁ ସେଥିପାଇଁ ଏମିତି କହୁଛୁ। ହସନି 32 ଦେଖାନି। ଆରେ ଭାଇ ଜିତ୍ ଫୋନ୍ କରୁଛି। ହଁ ତ ମୋତେ କ'ଣ ପାଇଁ କହୁଛୁ? ଏଇଟା କାହା ଫୋନ୍? ତୋ ଫୋନ୍ ବୋଧେ? ଆରେ ଦେଖ ଯାଇକି ବାହାରେ ଥିବ ସେ। ରହ ଦେଖିକି ଆସୁଛି। ହଁ ରେ ଭାଇ ଆସୁଛି ଏଇଠିକି। ଆସୁଛି ନା? ହଁ ମୁଁ ଜାଣିଥିଲି ସେ ଘର ବାହାରକୁ ଆସିକି ହିଁ କଲ୍ କରିବ ବୋଲି। ପୁଣି କେଉଁ ଏକ୍ଜାମ୍ରେ ଫେଲ୍ ହେଇଗଲା କି? ନା ମୋତେ ଲାଗୁଛି ତା ଫୋନ୍ ନେବା ପାଇଁ ଆସିଥିବ। ଭାଇ ପଜିଟିଭ୍ କହ ଟିକେ, ମୁଁ ବି ଏଇଆ ହିଁ ଭାବୁଥିଲି, ହେଲେ ପଜିଟିଭ୍ କହିଲି କି ନାହିଁ? ଆଉ ସେ ଏକ୍ଜାମ୍ରେ ଫେଲ୍ ହେବାଟା ନେଗେଟିଭ୍ ନୁହେଁ? ଯା କବାଟ ଖୋଲ। ହଁ ଆଉ କେମିତି ଆସିଲୁ? ଏ ମୋ ନିଜ ଗୋଡ଼ରେ। ଆରେ ଆସା ଭିତରକୁ ଠିକ୍ ଟାଇମ୍ରେ ଆସୁଛୁ। ଆବ କଲ୍ଟା କାହିଁକି ରିସିଭ୍ କରୁନୁ? ଆରେ ଭାଇ ଫୋନ୍ ରିସିଭ୍ କରୁନୁ ତୁ? ତାକୁ କ'ଣ ପାଇଁ ଦେଇଥିଲୁ ଫୋନ୍? ନାଇଁ ତାକୁ ଦେଇଥିଲି ବା ତତେ ଫୋନ୍ କରିବା ପାଇଁ। ହଁ ବାଇ ଦ ୱେ ଗୋଟେ କ୍ୟାରେକ୍ଟରର ରୋଲ୍ ଥିଲା, କରିବୁ କି? ହଁ ସିଓର୍ କରିପାରିବି, କାହିଁକି ନୁହେଁ। ବଟ୍ ଟାଇଟଲ୍ଟା କ'ଣ କାହିଁ କହିନୁ ତ? ହଁ କାହିଁକି କ'ଣ ପାଇଁ ଆଉ କେମିତି? କ'ଣ ଇଏ ମୋତେ ପଚାରିଲୁ କି କହିଲୁ? ହେଲେ ମୋ କ୍ୟାରେକ୍ଟରଟା ଏଥିରେ କ'ଣ? କେମିତି? କ'ଣ କେମିତି? ଏବେ ବା କହିଲୁ କି ଅଛି ବୋଲି। କହିଲାନି ସେ ଏବେ? ୟାର ତୋ କ୍ୟାରେକ୍ଟର ନେମ୍ ହେଲା କେମିତି? ଆଚ୍ଛା ଆଉ ଭାଇ ମୋର ଏଥିରେ କ'ଣ? ମାହିଆର ରୋଲ୍ କ'ଣ? ସେ କ'ଣ ପାଇଁ? କ'ଣ ପାଇଁ? 3 ଜଣ ଦରକାର ଥିଲା ବୋଲି କହୁଥିଲୁ ପରା। ଆରେ ତାର ଯେମିତି କ୍ୟାରେକ୍ଟର ରୋଲ୍ ହେଲା କେମିତି, ତୋର ଏମିତି କ୍ୟାରେକ୍ଟର ନେମ୍ ହେଲା କ'ଣ ପାଇଁ ହେଲା? ଓହୋ କାହିଁକି ମୋର? କ'ଣ ପାଇଁ ତୋର କାହିଁକି? ମୋର କ'ଣ ପାଇଁ କାହିଁକି ନୁହେଁ? କାହିଁକି ନା କାହିଁକିଟା ମୋର। ହଁ ଆଉ କ'ଣ ପାଇଁ ତୋର? କାହିଁକି ତୋର? ନା ମୋର କାହିଁକି ତୋର କ'ଣ ପାଇଁ? ନା କାହିଁକି ମୋର କ'ଣ ପାଇଁ ତୋର? ତୋର ତ କେମିତି? ଓକେ ଏମିତିରେ ବି ମାହିଆ ତ କ'ଣ ପାଇଁ ଆଇ ମିନ୍ ହ୍ୱାଟ୍ ପସନ୍ଦ ନୁହେଁ ନା, ତ କ'ଣ ପାଇଁଟା ମୁଁ କରିଦେଉଛି, ତାର କେମିତି ଠିକ୍ ଅଛି। ହଁ ତୁ ପୁଅ ଆଇଛୁ ଆଉ। ହଁ ଆସିଛି ପରା। ନା ମୋର କ'ଣ ପାଇଁ ଠିକ୍ ଅଛି? ନା ଏବେ କହିଲେ ଆଉ କେମିତି ହେବ? ଓକେ ମୋର କାହିଁକି ଦରକାର ନାହିଁ, ମୋର କ'ଣ ପାଇଁ ଠିକ୍ ଅଛି? ମୁଁ ଡିସାଇଡ଼୍ କରିସାରିଲିଣି। ସେତେବେଳେ ତ କହିଲୁନି, ଏବେ ମୁଁ କହିଲାଠୁ କ'ଣ ପାଇଁ ଠିକ୍ ଅଛି? କ'ଣ ହେବନି? ତାକୁ କହିଦେ କହୁଛୁ ମାହି। ନା ମୋର କେମିତି ନୁହେଁ। ଆରେ ଝଗଡ଼ା କ'ଣ ପାଇଁ ଯେ? ଓକେ ତମ ଭିତରୁ ଯିଏ ହ୍ୱାଟ୍ର ଡେଫିନେସନ୍ କହିପାରିବ ସେ କ'ଣ ପାଇଁର ରୋଲ୍ କରିବ? କ'ଣ? ମୁଁ ମିନିଂ ପଚାରିଲିନି, ଡେଫିନେସନ୍ ପଚାରିଲି।
What is an interrogative pronoun that used to ask about something that is not known or understood? Okay. What can be used as a relative pronoun to introduce a clause that provides additional information or context? भाई कौन है ये? हाँ भाई तू बुझिपारलु? हाँ हाँ अलिया कौन कहला कहलु मते? तोते कहले कौन लाभ तू तो बुझिपारिबुनी. हाँ ସେଇଟା ବି ଠିକ୍ କଥା. ଓକେ ଭାଇ ସେ କ'ଣ ପାଇଁ ହଉ ମୁଁ କେମିତି ଚଳେଇ ଦେବି ଆଉ. अच्छा एबे ताल फाइनल ହେଇଗଲା କହିକି ଦେଖିବା କାହିଁକି କ'ଣ ପାଇଁ. ମୁଁ କେମିତି ହଁ ଭାଇ ଦେବ ଭାଇ ତୁ ଏତେ ଭଲ ଇଂଲିଶ କେମିତି କହୁଛୁ? ଆଉ ହଁ ଏଇଟା ଗୁଗଲ କରିଥିଲୁ ନା? ହଁ ମୋର ଜଣେ ପର୍ସନାଲ ଇଂଲିଶ ଟିଚର ଅଛନ୍ତି ସେ ବହୁତ ହେଲ୍ପ କରନ୍ତି ମୋତେ. ଆଣ୍ଡ ହଁ ଏଇଟା ଗୁଗଲ ନୁହେଁ ୱିକିପିଡ଼ିଆ. କ'ଣ ଚିଡ଼ିଆ? ଆରେ ସେଇଟା ଗୁଗଲର ଆଉ ଗୋଟେ ଅଲ୍ଟରନେଟିଭ୍ ଭଳିଆ ୱିକିପିଡ଼ିଆ ନଟ୍ ଚିଡ଼ିଆ. ଓ ଆଚ୍ଛା. ଏଇଥିରେ ତାକୁ ପଚାରୁଥିଲୁ ତା ମାନେ କ'ଣ ସେ ବୁଝେଇଥିଲେ ତୁ ବୁଝିଥାନ୍ତୁ ନୁହେଁ. ଏଇଟା ନେ ତୁ ସ୍କ୍ରିପ୍ଟଟା. ହଁ ଘୁଷିଦେ ଜଲ୍ଦି. ହଁ ଠିକ୍ ଅଛି. ଏଇଟା ନେ. ହଁ କ'ଣ ତାକୁ ଏତେ ବଡ଼ ଖାତା ମୋତେ ଆଉ ଛୋଟିଆଟା? ଆରେ ଏଥିରେ ବି ତୋର ପ୍ରୋବ୍ଲେମ୍. ଆରେ ତୁ ବୁଝିପାରୁନୁ ରହ. ଓକେ ଓକେ ମୁଁ କମ୍ପ୍ଲିଟ୍ କରିକି ତୋତେ କଲ୍ କରୁଛି. ହଁ ହଁ ଠିକ୍ ଅଛି. ହଁ ଠିକ୍ ଅଛି. ଆରେ ସେ ପରଟା ନଉ ଏଥିରେ ବେଶୀ ତୋର କମ୍. ହଁ ହଁ ଠିକ୍ ଅଛି.